ଆଜି ମୁଁ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଏଇଟା ଆଜ୍ଞା ନୂଆ ଭିଡ଼ିଓ ନୁହଁ। ଏ ପ୍ରତ୍ୟେକ ଥର ଏମିତି ଆମେ ଭିଡ଼ିଓ ବନାଉଛୁ। ଏଇଟା ହେଉଛି ଆମ ତେରଗାଁ ପଞ୍ଚାୟତରେ, ତେରଗାଁ ପଞ୍ଚାୟତର ସେ ନଦୀବନ୍ଧର ଦୃଶ୍ୟ, ଯେଉଁ ନଦୀବନ୍ଧ କେତେ ଦିନ ତଳେ, 2-3 ମାସ ତଳେ ଚର୍ଚ୍ଚାରେ ଥିଲା ଆଉ ତା'ର କିଛି କାମ ମଧ୍ୟ ହେଇଥିଲା। ଆଉ କିଛି ଜାଗାରେ ଏବେ ପ୍ୟାଚ୍ ସବୁ ଆବଶ୍ୟକତା ହେଉଛି। ଆମର ବିଭାଗୀୟ ଯନ୍ତ୍ରୀ କହିଲେ କି ଖରା ହେଲେ ସେଇଟା କାମ ହେବ। ବର୍ଷା ଦିନ ହେଇଛି ବୋଲି ଏମିତି ଆମେ କାଦୁଅରେ ଥିବୁ। କିଛି ଡଷ୍ଟ ପଡ଼ିଗଲା ଆଉ କିଛି ଜାଗା ରହିଗଲା। ମଝିରେ ଗୋଟେ ଭିଡ଼ିଓ ମଧ୍ୟ ଗୋଟେ ମାସ ତଳେ ପଡ଼ିଥିଲା। ସେ ଭିଡ଼ିଓର ରେସ୍ପନ୍ସ ସେମାନେ କରିନଥିଲେ। ବର୍ତ୍ତମାନ ରାସ୍ତାର କଣ୍ଡିସନ୍ ହେଉଛି ଏଇଆ। ବାରମ୍ବାର ବାରମ୍ବାର ଆମେ ସବୁବେଳେ କମ୍ପ୍ଲେନ୍ କରୁଛୁ। କମ୍ପ୍ଲେନ୍ କଲା ପରେ ବି ଆକ୍ସନ୍ ସେମିତି ଆଖି ଦୃଷ୍ଟିଆ ନିଆଯାଉନି। ବିଧାୟକ ସେଥରକ ଆସିଥିଲେ ବୋଲି ସେଥିପାଇଁ ବୋଧେ ଡଷ୍ଟ ପଡ଼ିଥିଲା କି କ'ଣ। ବର୍ତ୍ତମାନ ଏଇ ଯେଉଁ କଣ୍ଡିସନ୍ ଅଛି, 2-4 ଟ୍ରିପ୍ ଡଷ୍ଟ ପଡ଼ିଲେ ହେଇଯିବ, କିଛି ଅସୁବିଧା ନାହିଁ। ଗୋଟେ କଥା ମୋର ମନେ ପଡ଼ୁଛି, ଆମର ସୂଚନା ଅଧିକାରୀ କର୍ମୀ, ସୂଚନା ଅଧିକାର କର୍ମୀ ପ୍ରତାପ ଭାଇ ଗୋଟେ କଥା କହିଥିଲେ। ଏନ୍ ଏମ୍ ଏସ୍ ନ୍ୟୁଜ୍ ବୋଧହୁଏ, ସୁଭାଷ ଭାଇଙ୍କର ସେ ନ୍ୟୁଜ୍ ଭିଡ଼ିଓରେ କହିଥିଲେ କି ତେରଗାଁର ସେ ନଦୀବନ୍ଧ ରାସ୍ତା ଯେମିତି ଲେଉଟିଆ କିଆରି ପାଲଟିଛି ପ୍ରଶାସନ ପାଇଁ। ମୋତେ ବି ବର୍ତ୍ତମାନ ସେଇ ଜିନିଷ ଠିକ୍ ଲାଗୁଛି ଯେ ସେତେବେଳେ ଜଣେ ଏକ୍ସପିରିଏନ୍ସ ଲୋକ ଯେଉଁ କଥା କହିଥିଲେ, ପ୍ରକୃତ କଥା ହିଁ ଠିକ୍। କାରଣ ଇଏ ବର୍ତ୍ତମାନ ସେ ଲେଉଟିଆ କିଆରି ଟାଇପ୍ର ପାଲଟି ଯାଇଛି। କାରଣ ଏ ଯେଉଁ ନଦୀବନ୍ଧ ରୋମିତ ଠାରୁ ଆପଣ ସାମସିଂହାରପୁର ପର୍ଯ୍ୟନ୍ତ ପିଚୁ ହେଇଗଲା, ମଙ୍ଗଳା ଛକ ପାଖରୁ ଓସ୍ତର ପର୍ଯ୍ୟନ୍ତ ପିଚୁ ହେଇଗଲା, କିନ୍ତୁ ଆମ ଯେଉଁଟା ମେନ୍, ଯେଉଁଟା ତେରଗାଁ ପଞ୍ଚାୟତ, ଯେଉଁଠି ବିଭିନ୍ନ 4ଟା 5ଟା ସ୍କୁଲ ଅଛି, ପଞ୍ଚାୟତ ଅଫିସ୍ ଅଛି, ଯେଉଁଠି ବହୁତ ସାରା ଲୋକ ରହୁଛନ୍ତି, ସେଇ ଜାଗା ଏ ପର୍ଯ୍ୟନ୍ତ ରହିଗଲା, ଯେଉଁ କାମ ହେଇପାରିଲାନି।